ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ରେ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ମକର ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଏହି ପବିତ୍ର ମକର ସଂକ୍ରାନ୍ତିରେ ଘରେ ଘରେ ମକର ଚାଉଳ ନିହାତି ବନାଯାଏ। ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁ ମକର ଚାଉଳର ରେସିପି ନେଇକି ଆସିଛି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମକର ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳ। ଦେଖନ୍ତୁ, ଏଠି ଗୋଟେ ବଡ଼ ସାଇଜ୍ର ନଡ଼ିଆ ମୁଁ ନେଇଯାଇଛି, ତାକୁ ଟିକେ ମୁଁ ଛଡ଼େଇ ନେଉଛି। ଏବେ ନଡ଼ିଆକୁ ଆମେ ଭଲ ଭାବରେ ଫୁଟେଇ ତା ଭିତରୁ ପାଣି ନେଇଯିବା, ନଡ଼ିଆକୁ କୋରି ନେବା। ଦେଖନ୍ତୁ, ନଡ଼ିଆ ଫାଟି ଯାଇଛି। ମୁଁ ଏଠି 1 କପ୍ ଅରୁଆ ଚାଉଳକୁ ରାତିରେ ବତୁରେଇ ନେଇଥିଲି। ଆପଣ ଏଠି ଗୋବିନ୍ଦ ଭୋଗ ଚାଉଳ ନେଇପାରିବେ କିମ୍ବା ନର୍ମାଲ ବାସୁମତୀ ଚାଉଳ ମଧ୍ୟ ନେଇପାରିବେ। ଦେଖନ୍ତୁ, ଚାଉଳ ଆମର ଭଲ ଭାବରେ ବତୁରି ଯାଇଛି। ଏବେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ଗ୍ରାଇଣ୍ଡ କରିନେବା। ଏଠି ଧ୍ୟାନ ରଖିବେ, ଆମର ଚାଉଳର ପେଷ୍ଟଟା ପୁରା ଚିକଣ ନ ହେବା ଦରକାର, ଟିକେ ଖଦଡ଼ିଆ ଯେମିତି ହାତକୁ ଲାଗୁଥିବ। ଏଠି ଚାଉଳର ପେଷ୍ଟ ପାଇଁ ମୁଁ 2 ଚାମଚ କ୍ଷୀର ନେଉଛି, ଆପଣ ପାଣିର ବ୍ୟବହାର କରିବେନି। ଏଠି ଚାଉଳ ଆମର ଖଦଡ଼ିଆ ଭାବେ ଗ୍ରାଇଣ୍ଡ ହେଇଯାଇଛି। ମୁଁ କିଛି ଫ୍ରୁଟ୍ସ ନେଇଯାଇଛି। ଏଠି ଦେଖନ୍ତୁ, ମୁଁ କିଛି ନଡ଼ିଆ, କିଛି ଡାଳିମ୍ବ, କଦଳୀ, ସେଓ, ଅଙ୍ଗୁର, କିଛି କାଜୁ, କିଛିଟା ଚେରି, ଡ୍ରାଏ ଫ୍ରୁଟ୍ସରେ ଆଲମଣ୍ଡସ୍ ଆଉ କଳା କିସମିସ୍ ନେଇଯାଇଛି। ଏବେ ଗୋଟେ ପାତ୍ରରେ ଦେଖନ୍ତୁ, ମୁଁ ରଖିଦେଲି 2ରୁ 3 ଚାମଚ ଗୁଡ଼। ଏଠି ମୁଁ ଗୁଡ଼ ପାଉଡ଼ର ବ୍ୟବହାର କରିଛି, ଆପଣ ଚାହିଁଲେ ପାଣିଆ ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ। ଏବେ ସେଥିରେ 2ରୁ 3 ଚାମଚ ମୁଁ ଦେଇଦେଇଛି ଛେନା। ଛେନା ଉପରେ ଏବେ ମୁଁ 1 ଚାମଚ ମହୁ ଦେଇଦେଇଛି। ମକର ଚାଉଳରେ ଆମର ପଞ୍ଚାମୃତ ପଡ଼ିଥାଏ, ସେଥିପାଇଁ ମୁଁ ଏଠି ପଞ୍ଚାମୃତ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଦହି ମଧ୍ୟ ଦେଇଦେଲି ଏଥିରେ 2ରୁ 3 ଚାମଚ। ଏଠି ଧ୍ୟାନ ରଖିବେ, ଦହି ଆମର ଫ୍ରେଶ୍ ଥିବା ଦରକାର, ଖଟା ଦହି ଜମା ବି ନେବେନି। ଏବେ ସେଥିରେ ଛୋଟ ଚାମଚ ମୁଁ ଘିଅ ନେଇଯାଇଛି। ଏବେ ସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ସେଥିରେ ମୁଁ ଚିନି ଦେଇଦେଇଛି। ଚିନିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଯଦି ଆପଣଙ୍କୁ ଟିକେ ଅଧିକ ମିଠା ମକର ଚାଉଳ ପସନ୍ଦ, ତାହେଲେ ଆପଣ ଚିନିର କ୍ୱାଣ୍ଟିଟି ବଢ଼େଇ ମଧ୍ୟ ପାରିବେ। ଏବେ ସେଥିରେ ଚିନିକୁ ମୁଁ ଭଲ ଭାବରେ ଗୋଳେଇ ନେଇଥିଲି, ଆଉ ଚାଉଳର ବଟାଟା ବି ଆପଣ ଦେଖିପାରୁଥିବେ, ତା'ର କନସିଷ୍ଟେନ୍ସିଟା କେବଳ କେତିକି ରହିଛି। ଏବେ ସବୁକୁ ଆମେ ସେଇ ପାତ୍ରରେ ଢାଳିଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ମକର ଚାଉଳ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ, ଆଉ ନିହାତି ଆପଣ ଏହାକୁ ଏଇ ସଂକ୍ରାନ୍ତିରେ ଘରେ ବନାନ୍ତୁ। ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଏବେ ସେଥିରେ ମୁଁ କିଛି ଗ୍ରେଟେଡ଼ ଅଦା, ଯେଉଁଟା ଆମର ଅଦାକୁ ମୁଁ ଟିକେ କୁଟି ନେଇଥିଲି, ତାକୁ ଆଡ଼୍ କରିଦେଇଛି। ଏବେ ସେଥିରେ ସବୁ ଫ୍ରୁଟ୍ସକୁ ଦେଇଦେବା, ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାଷ୍ଟ ଆସିଯିବ। ଏଠି ଆପଣ ଦେଖିପାରୁଥିବେ, ସବୁ ଫ୍ରୁଟ୍ସକୁ ମୁଁ ଆଡ଼୍ କରିଦେଲି। ଆପଣଙ୍କ ପାଖରେ ଯଦି ଆଉ କିଛି ଏକ୍ସଟ୍ରା ଫ୍ରୁଟ୍ସ ମଧ୍ୟ ଥାଏ, ତାକୁ ମଧ୍ୟ ଆପଣ ଆଡ଼୍ କରିପାରିବେ। ଏବେ ସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି। ସବୁ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆମେ ଏଠି ଦେଇପାରିବା। ଆପଣ ଏଠି ପିସ୍ତା ମଧ୍ୟ ଦେଇପାରିବେ। ଏଠି ମୁଁ 3ରୁ 4ଟି ଗୁଜୁରାତି ଆଉ କିଛି ଗୋଲମରିଚକୁ ଭଲ ଭାବରେ ହେମଦସ୍ତାରେ କୁଟି ନେଇଥିଲି, ତାକୁ ମଧ୍ୟ ଆଡ଼୍ କରିଦେଉଛି। ଆମର ମକର ଚାଉଳର ଫ୍ଲେଭରଟା ଆହୁରି ବଢ଼ିଯିବ। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ତା'ର କନସିଷ୍ଟେନ୍ସି ମୋତେ ଟିକେ ବହଳିଆ ଲାଗିଲା, ସେଥିପାଇଁ ଏଥିରେ ମୁଁ କିଛି କ୍ଷୀର ଆଡ଼୍ କରିଦେଇଛି। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେଉଛି। ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ମକର ଚାଉଳ ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ଆମେ ତାକୁ ସର୍ଭ କରିବା। ମୁଁ ଏଠି 2ଟି ପାତ୍ରରେ ମକର ଚାଉଳ ନେଇଯାଉଛି। ଆପଣ ଡେକୋରେଟ୍ ପାଇଁ କିଛି ଡ୍ରାଏ ଫ୍ରୁଟ୍ସ କିମ୍ବା କିଛି ଫ୍ରୁଟ୍ସ ମଧ୍ୟରେ ନଡ଼ିଆ କୋରା, ଡାଳିମ୍ବ ଏସବୁ ଆପଣ ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ କିଛି ଚେରି ମଧ୍ୟ ନେଇଯାଇଛି। ତା ଉପରେ କିଛି ନଡ଼ିଆ କୋରା ଦେଇଦେଉଛି। ବହୁତ ସାରା ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ଆଉ ଆମର ଚାଉଳ ସହିତ ଏଇ ରେସିପି ବହୁତ ହେଲ୍ଦି। ଆପଣ ନିହାତି ବର୍ଷରେ ଗୋଟେ ଥର ୟାକୁ ବନେଇକି ଖାଆନ୍ତୁ ଆଉ ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ପାଇଁ ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ, ଆଉ ପୁଣି ଥରେ ଆପଣମାନଙ୍କୁ ମକର ସଂକ୍ରାନ୍ତିର ଖୁବ୍ ସାରା ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ।